ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ରୀତା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ମୋର ମୋ ପୁଅ ଆଜି ନେଇଥିଲା ପରଟା ଆଳୁ ଭଜା ତ ଥିଲା ଟିକେ, ଇଟିଲି ବରା ତରକାରୀ କିଣିକି ଟିକେ ଆଣିଥିଲି, ତାକୁ ଜଳଖିଆ କରିଦେଲି। ଆଜି କ'ଣ ପାଇଁ ସବୁ ଭିଡ଼ିଓ ସବୁ କଟି କଟି ଯାଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଆଉ ଜଳଖିଆ ଖାଇସାରିଲା ପରେ ମୋତେ ଜଣେ ଆଣିକି ପିଜୁଳି ଦେଲେ, ତ ପିଜୁଳି ଦେଖିକି ଭାରି ଇଚ୍ଛା ହେଲା ଖାଇବାକୁ, ତାକୁ ଖାଇଦେଲି। ତାପରେ ଆସିଗଲି, ମୋ ପୁଅର ଛତୁଆ ସରିଯାଇଥିଲା, ତାକୁ ପ୍ରସ୍ତୁତ କଲି ଛତୁଆ। ଦେଖନ୍ତୁ ମୁଁ କ'ଣ କ'ଣ ପକାଇ ଛତୁଆ ପ୍ରସ୍ତୁତ କରେ। ପ୍ରଥମେ ଚୁଡ଼ା ଭାଜିଲି। ମୁଁ ପକାଏ 6-7 ପ୍ରକାର ଆଇଟମ୍ ପକାଏ, କିନ୍ତୁ ଯେହେତୁ ମୁଁ ଏଥରକ ଆଣିପାରିଲିନି, ଛତୁଆଟା ସରିଗଲାଣି, ତ ଶୀଘ୍ର ଶୀଘ୍ର କରିଦେଲି। ଯାହା ଘରେ ଥିଲା ସେଇଥିରେ ବନେଇଦେଲି। ଗହମ ଟିକେ ଭାଜିଦେଲି, ସାବୁଦାନା ଟିକେ, ଅରୁଆ ଚାଉଳ ଟିକେ ଭାଜିଦେଲି ଅରୁଆ ଚାଉଳ। ତାପରେ କାଜୁ ଟିକେ, ପିସ୍ତା ଟିକେ ପକାଇଦେଲି। ଚିନାବାଦାମ ପକାଏ, ମୁଁ ଏଥର ଆଣିନଥିଲି। ଆଉ ତାପରେ ରୋଷେଇ ଆଉ ଡେରି ହେଇଗଲା ନା, ବେଶୀ କିଛି ଆଇଟମ୍ ବନେଇ ପାରିଲେନି, ତ ଖାଲି ବଡ଼ି ଆଳୁ ତରକାରୀ କରିଦେଲି। ଆମ ପୁଅର ତ ଏଇଟା ଫେଭରେଟ୍, ଆଉ ସେ ତାର ସେ ବଡ଼ି ଆଳୁ ତରକାରୀ ଦେଖିଲେ ସେ ଭାରି ଖୁସି ହେଇଯିବ। ତାକୁ ବନେଇଦେଲି। ତ ବେଶୀ ଭିଡ଼ିଓ କିଛି କରିପାରିଲିନି, ଅଳ୍ପ କିଛି ବନେଇଛି। ତ ଖାଲି ତରକାରୀ ଦେଖିଦିଅନ୍ତୁ, ତରକାରୀ ହେଇଗଲା ମୋର। ତାକୁ ଟିକେ ଧନିଆ ପତ୍ର ଟିକେ ପକାଇଦେଲି ତା ଉପରେ। ସେ ପକଉ ପକଉ ଆମର ଜଣେ ଝିଆରୀ ଯାଇଥିଲେ ଧବଳେଶ୍ୱର, ସେ ଆସିକି ଡାକିଲେ ମାଇଁ। ଆମ ଭାଣେଜୀ ହେବେ, ଏଇ ଆମ ଝିଆରୀ କହିଦେଲି। ଆସିକି ଧବଳେଶ୍ୱର ଯାଇଥିଲେ, ଭୋଗ ନେଇକି ଆସିଲେ। ଆମ ମଝିଆ ବାପା ଯାଇକି ଥାଳି ଦେଖେଇଦେଲେ ଭୋଗ ନେବା ପାଇଁ, ମୋତେ ବି ଟିକେ ଦେଲା, ମୁଁ ଟିକେ ପାଇଥିଲି ଭୋଗ। ସେ ଭୋଗ ନଉ ଛୁଆ ପଳେଇ ଆସିଲେ। ଦେଖନ୍ତୁ, ଗାଡ଼ି ଆସିକି ଛାଡ଼ି ଦେଇ ଗଲାଣି, ତଥାପି ଆସୁନାହାନ୍ତି, ଝଗଡ଼ା କରିକି ଆସୁଛନ୍ତି। ସେ ଭାରି ଦୁଷ୍ଟ। ସେଠୁ ତାକୁ ଆସିଲା, ତା ନିତ୍ୟକର୍ମ ସାରିଦେଲି, ଗାଧୋଇଲା ବାଧେଇଲା, ଖାଇକି ଶୋଇଲା। 4ଟା ବେଳକୁ ଟ୍ୟୁସନ୍ ଗଲା। ସନ୍ଧ୍ୟା 7ଟାରେ ସେ ଆସି ଟ୍ୟୁସନ୍ରୁ ଆସିକି କହୁଛି, ମାମା ଟିକେ ଚାଉମିନ୍ ଖାଇବି। ମୁଁ ଟିକେ ଚାଉମିନ୍ ବନେଇଦେଲି। ଚାଉମିନ୍ ବନେଇଦେଲି। ମୋ ପୁଅ ଖାଇଦେଲା ଟିକେ ଚାଉମିନ୍। ତାର ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ମୁଁ ଟିକେ ତାକୁ ଖାଇବାକୁ ଦେଲି, ତାପରେ ମୁଁ ଖାଇଲି, କାରଣ ନ ଖୁଆଇଲେ ସେ ଖାଇବନି। ମୁଁ ଟିକେ ଚାଉମିନ୍ ଟିକେ ଆଣି ଖାଇଦେଲି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।